ନମସ୍କାର ଦର୍ଶକ ବନ୍ଧୁ, ଗୁପ୍ତ ଜ୍ଞାନ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ପ୍ରଶାନ୍ତ। ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓ ହେଉଛି ଆପଣମାନଙ୍କର ଅନୁରୋଧର ଭିଡ଼ିଓ, ଯାହା ହେଉଛି ସର୍ବମୋହିନୀ ବିଦ୍ୟା, ମାନେ ସମସ୍ତଙ୍କୁ କେମିତି ମୋହିତ କରିବେ, ସେଇ ବିଷୟରେ ଆପଣଙ୍କୁ ଜଣାଇ ଦେଉଛି। ତେବେ ଆପଣମାନଙ୍କୁ ଗୋଟିଏ ଅନୁରୋଧ କରୁଛି ଯେ ଭିଡ଼ିଓଟିକି ସମ୍ପୂର୍ଣ୍ଣ ଦେଖିବେ, ଜମା ବି ସ୍କିପ୍ କରିବେ ନାହିଁ। ଆଉ ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ଭିଡ଼ିଓଟିକି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ତେବେ ସମୟ ବିଳମ୍ବ ନ କରି ଆଜିର ଏହି ସର୍ବମୋହିନୀ ବିଦ୍ୟାଟି ଆପଣଙ୍କୁ ଜଣାଉଛି। ଦର୍ଶକ ବନ୍ଧୁ, ଆପଣମାନେ ତ ଶ୍ଵେତ ଅରଖ ଗଛ ଦେଖିଥିବେ, ଯାହାକୁ ଆମର କୁହାଯାଏ ଧଳା ଅରଖ, ଶ୍ଵେତ ଅରଖ, ଅରଖ ଗଛ, ଶ୍ଵେତ ଅରଖ, ଯାହାକୁ ଧଳା ଅରଖ କୁହାଯାଏ, ଅରଖ। ସେଇ ଗଛର ଖଣ୍ଡିଏ ଚେର ଆଣିବେ। କେମିତି ଆଣିବେ ନା, ସେଇ ଶନିବାର ହେଉ, ରବିବାର ହେଉ କିମ୍ବା ମଙ୍ଗଳବାର ହେଉ, ଏଇ ତିନୋଟି ବାର ମଧ୍ୟରୁ ଗୋଟିଏ ବାରରେ ଆପଣମାନେ ଯିବେ। ସେଇ ଶ୍ଵେତ ଅରଖ ଗଛ ମୂଳକୁ କିଛି କ୍ଷୀର ପଣା ହେଉ କିମ୍ବା କିଛି ଚିନି ପଣା ହେଉ, ତାକୁ ନେଇକିରି ଯିବେ, ସେ ଗଛର ମୂଳରେ ଢାଳିବେ। ଆଉ ଧୂପକାଠି କିଛି ନେଇଥିବେ, ଧୂପ ଲଗେଇବେ, ସେ ଗଛକୁ ଦେବେ। ତାପରେ ସେ ଗଛକୁ ମୁଣ୍ଡିଆ ମାରିବେ। ଆଉ ସେଇ ଗଛର ପୂର୍ବ ଦିଗରୁ ଖଣ୍ଡିଏ ଚେର ଆଣିବେ। ପୂର୍ବ ଦିଗରୁ ଖଣ୍ଡିଏ ଚେର ଆଣିବେ। ପୂର୍ବ ଦିଗରୁ ସେ ଯେଉଁ ଖଣ୍ଡିଏ ଯେଉଁ ଚେର ଖୋଳିକି ଆଣିବେ, ତାକୁ ଆଣିଲା ବେଳେ, ଆଣି ସାରିଲା ପରେ ଯେତେବେଳେ ଖୋଳିକି ଆଣିବେ, ସେତେବେଳେ ବିଲକୁଲ ପଛକୁ ଅନେଇବେ ନାହିଁ। ସିଧା ଏକ ମୁହାଁ ହେଇକି ଆପଣଙ୍କ ଘରକୁ ଆସିବେ। ଘରକୁ ଆଣିକି ସେ ଚେରୁଟାକୁ ରଖିଥିବେ। ଯେତେବେଳେ ଆପଣ ଯେକୌଣସି କାର୍ଯ୍ୟରେ ଯାଉଥିବେ, କ'ଣ କରିବେ ନା, ସେ ଚେରକୁ ନେଇକି ଯିବେ। ଚେର ଆଉ ସିନ୍ଦୁର, କିଛି କର୍ପୂର, ଇଏ ଦୁହେଁକୁ ମିଶାଇବେ। ସିନ୍ଦୁର କର୍ପୂର ଦୁହେଁକୁ ମିଶାଇକି ତା ସାଥିରେ କଦଳୀ ଗଛର ରସ, କଦଳୀ ଗଛର ରସ ସାହାଯ୍ୟରେ ଇଏ ଯେଉଁ ଶ୍ଵେତ ଅରଖ ଗଛକୁ ମିଶାଇକି ତାକୁ ଘୋରିବେ। ସିନ୍ଦୁର, କର୍ପୂର, କଦଳୀ ଗଛର ରସ ଆଉ ସିଏ ଶ୍ଵେତ ଅରଖ ଗଛର ଚେରକୁ ନେଇକରି ଘୋରିବେ। ଘୋରି ସାରିଲା ପରେ ତାର ଗୋଟେ ଚନ୍ଦନ ପ୍ରସ୍ତୁତ କରିବେ, ଚିତା ପ୍ରସ୍ତୁତ କରିବେ। ସେଇ ଚିତାକୁ ଘେନିକିରି ଆପଣମାନେ ଯେକୌଣସି କାର୍ଯ୍ୟରେ ଯିବେ, ସବୁ କାର୍ଯ୍ୟ ଆପଣଙ୍କର ସିଦ୍ଧି ହେବ। ଯିଏ ଆପଣଙ୍କ ମୁହଁକୁ ଅନେଇବ, ସିଏ ଆପଣଙ୍କର ର ଆକର୍ଷିତ ହେଇଯିବ, ଆପଣଙ୍କ ପ୍ରତି ସିଏ ଆକର୍ଷିତ ହେଇଯିବ। ଗୋଟିଏ ଲୋକ ନାହିଁ, ଯେକୌଣସି ଲୋକ ଆପଣଙ୍କ ମୁହଁକୁ ଅନେଇବ, ସେ ଆପଣଙ୍କର ଆପଣଙ୍କୁ ଦେଖିବା ନାହିଁ, ସେ ଅଟୋମେଟିକ୍ ମୋହିତ ହେଇଯିବ। ଆପଣ ନିଜେ ପରୀକ୍ଷା କରନ୍ତୁ, ଦେଖିବେ ଇଏ ନିଶ୍ଚିନ୍ତ କାମ ଦେବ। ଆଶା କରୁଛି ଦର୍ଶକ ବନ୍ଧୁ, ମୋର ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ମୋର ଏଇ ଭିଡ଼ିଓଟି, ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଆଉ ଯଦି ଟିକେ ନାକୁ ସମୟ ମିଳିଲା, ଘଣ୍ଟି ବଟନ୍ ଟିକେ ଦବାଇବାକୁ ଜମା ବି ଭୁଲିବେ ନାହିଁ। ରଖୁଛି। ଜୟ ଜଗନ୍ନାଥ, ଜୟ ଅଲାରନାଥ, ଜୟ ଶମ୍ଭୁ।